ଅର୍ଗାନିକ ଯାହା। ଭାଇ, ଆପଣଙ୍କ ପରିଚୟ? ମୋ ନାଁ ପ୍ରଶାନ୍ତ ରାଉତରାୟ, ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସମ୍ପାଦକ ଅଛି। ଆପଣ ଏ ଯେଉଁ ଆଜି ବିଡ଼ିଓଙ୍କୁ ସ୍ମାରକପତ୍ର ଦେଉଛନ୍ତି ବା ଦାବିପତ୍ର ଦେଉଛନ୍ତି, କେଉଁ ଉଦ୍ଦେଶ୍ୟରେ ଦେଉଛନ୍ତି ଆଉ କ'ଣ ପାଇଁ ଦେଉଛନ୍ତି, ଟିକେ ଜଣାଇବେ। ଓଡ଼ିଶାରେ ଯେଉଁ ନିଯୁକ୍ତି, ସରକାରୀ ଚାକିରି କ୍ଷେତ୍ରରେ ଯେଉଁ ନିଯୁକ୍ତି ଚାଲିଛି, ସେଇଟା ହେଉଛି 6 ବର୍ଷ ଚୁକ୍ତିଭିତ୍ତିକ ନିଯୁକ୍ତି ଚାଲିଛି। ସେଇ ନିଯୁକ୍ତି ପ୍ରଥା ଉଚ୍ଛେଦ ବାବଦରେ ଆଜି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସାରା ରାଜ୍ୟରେ ତହସିଲଦାର, ବିଡ଼ିଓ ଏବଂ କଲେକ୍ଟର ଏବଂ ସିଡିଏମ୍ଓ, ବିଓ ଏମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି। ଆମର ମୁଖ୍ୟ ଦାବି, ପାଞ୍ଚ ଦଫା ଦାବି ସମ୍ବଳିତ ଦାବିପତ୍ର ଦିଆଯାଉଛି। ମୁଖ୍ୟ ଦାବି ରହିଛି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଏବଂ ଆମେମାନେ ଯେଉଁ 6 ବର୍ଷ ଚୁକ୍ତିଭିତ୍ତିକ ନିଯୁକ୍ତିରେ କାମ କଲୁ, ସେ 6 ବର୍ଷ ଚାକିରି ସମୟକୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟା ଇନକ୍ରିମେଣ୍ଟ ଦେବା ଏବଂ ଆମକୁ ପ୍ରମୋସନ୍ ଏବଂ ଏମ୍ଏସିପି ଏବଂ ଅଦର ସର୍ଭିସ ବେନିଫିଟ୍ ପାଇଁ ଏହା କାଉଣ୍ଟ କରିବା ପାଇଁ କି ସରକାରକୁ ଆମେ ଦାବିପତ୍ର ଦେଇଛୁ। ଆଉ ସରକାର ଆମକୁ ପୂର୍ବ ପ୍ରତିଶ୍ରୁତି ମୁତାବକ 2 ମାସ ସମୟ ଦେଇଥିଲେ ଯେ 2 ମାସ ଭିତରେ ଆପଣଙ୍କର ସବୁ ଦାବି ପୂରଣ କରାଯିବ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ ଦାବିକୁ ଶୁଣିନାହାନ୍ତି ଏବଂ ତାକୁ ଅଣଦେଖା କରୁଛନ୍ତି ଗୋଟେ ପ୍ରକାରର। କିନ୍ତୁ ସେଥିପାଇଁ ଆମେ ଆଜି ପୁରା ରାଜ୍ୟବ୍ୟାପୀ ଦାବିପତ୍ର, ମେମୋରାଣ୍ଡମ୍ ଏବଂ ଦସ୍ତଖତ ଅଭିଯାନ କରୁଛୁ, ମେମୋରାଣ୍ଡମ୍ ମଧ୍ୟ ଦେଉଛୁ। ଆଉ ଆଗାମୀ ଦିନରେ ଯଦି ସରକାର ଆମ ଦାବିକୁ ନ ମାନନ୍ତି, ତ ଆଗାମୀ ଦିନରେ ଆମେ ବ୍ଲାକ୍ ବ୍ୟାଚ୍ ପରିଧାନ କରିବା ସହିତ ଏବଂ କାର୍ଯ୍ୟକ୍ଷେତ୍ର କାମ ବନ୍ଦ କରିକି ଆନ୍ଦୋଳନରେ ଯୋଗ ଦେବୁ। ଆଉ ଏଇ ଯେଉଁ ଦାବିପତ୍ର ଦେଲେ, ଏଇଟା କାହାକୁ କାହାକୁ ଦେଇଛନ୍ତି? ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଏବଂ ବିଡ଼ିଓ, ତହସିଲଦାର, ବିଓ, ଡିଇଓ ଆଉ ସବୁ ସରକାରଙ୍କ ବଡ଼ ଅଫିସ ମାନଙ୍କରେ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।